ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବାଲିଘର ଫାଉଣ୍ଡେସନ ତରଫରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଜଗନ୍ନାଥପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପରିବେଶ ସଚେତନତା ଶିବିର ଓ ଔଷଧୀୟ ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଡାକ୍ତର ଜୀବିତେଶ ପରିଡ଼ା ଯୋଗଦେଇ ସାମ୍ପ୍ରତିକ ଗ୍ଲୋବାଲ ୱାର୍ମିଂର ସମାଧାନ ପାଇଁ ବୃକ୍ଷରୋପଣ ଏକମାତ୍ର ମାଧ୍ୟମ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ରମେଶ ଚନ୍ଦ୍ର ସେଠୀ, ଶିକ୍ଷାବିତ୍ ପଣ୍ଡିତ ନାଗମଣି କର, ସମାଜସେବୀ କିଶୋର କୁମାର ଦାସ, ନଗେନ କୁମାର ଦାସ, ସାମ୍ବାଦିକ ଶ୍ରୀକାନ୍ତ ଦାସ, ଗୌରାଙ୍ଗଚରଣ ସ୍ୱାଇଁ, ଶିକ୍ଷାବିତ୍ ପ୍ରଦୀପ କୁମାର ଲେଙ୍କା ଏବଂ ଅନ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ "ଗଛଟିଏ ଲଗାଅ, ପୃଥିବୀକୁ ବଞ୍ଚାଅ" ଶୀର୍ଷକ ଆଲୋଚନା ସତ୍ରରେ ଅଂଶଗ୍ରହଣ କରି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିବା ସହିତ ସମସ୍ତେ ବୃକ୍ଷରୋପଣ ଏକ ମହତ କାର୍ଯ୍ୟ ଏବଂ ଏହି କାର୍ଯ୍ୟରେ ସମସ୍ତେ ନିୟୋଜିତ ହୋଇ ପ୍ରତ୍ୟେକ ପ୍ରତିବର୍ଷ ଗୋଟିଏ କରି ଗଛ ଲଗାଇବା ପାଇଁ ଅନୁରୋଧ କରିଥିଲେ। ସାରା ପୃଥିବୀରେ ଜଳବାୟୁ ପରିବର୍ତ୍ତନ ସହ ପୃଥିବୀରେ ଜଳବାୟୁର ପରିବର୍ତ୍ତନ ଏବଂ ଋତୁଚକ୍ରର ଅସନ୍ତୁଳନ ପାଇଁ ପାଣିପାଗର ଅହେତୁକ ବିଷମତା ଯୋଗୁଁ ସାରା ଜୀବକୁଳ ଧ୍ୱଂସ ମୁଖରେ ଦ୍ୱାରଦେଶରେ ପହଞ୍ଚିଛି ବୋଲି ମତବ୍ୟକ୍ତ କରିବା ସହିତ ଏହାର ସମାଧାନ ଏବଂ ଏହାର ବିକଳ୍ପ ପାଇଁ କେବଳ ବୃକ୍ଷରୋପଣ ହିଁ ପ୍ରଧାନ ମାଧ୍ୟମ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ। ପରେ ପରେ ମେଡିକାଲ ପରିସରରେ ଅତିଥିମାନେ ସ୍ଥାନୀୟ ଜନସାଧାରଣଙ୍କ ମିଳିତ ସହଯୋଗରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷଚାରା ରୋପଣ କରିଥିଲେ। ଶେଷରେ ସମାଜସେବୀ ବୃନ୍ଦାବନ ନାୟକ କରାଯାଇଥିବା ଗଛ ଗୁଡ଼ିକର ଯତ୍ନ ପାଇଁ ଏବଂ ସୁରକ୍ଷା ପାଇଁ ସମସ୍ତଙ୍କର ସହଯୋଗ କାମନା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Report, star news Odia. ସ୍ୱାସ୍ଥ୍ୟକେନ୍ଦ୍ର ଜଗନ୍ନାଥପୁରଠାରେ ଆମେ ବୃକ୍ଷରୋପଣ କରୁଛୁ। ଏହା ଦୀର୍ଘଦିନ ଧରି ବାଲିଘର ଫାଉଣ୍ଡେସନ କରିଆସୁଛି ଏବଂ ବର୍ତ୍ତମାନ ସାରା ବିଶ୍ୱରେ ଯେଉଁଭଳି ଭାବରେ ପରିବେଶର ଅସନ୍ତୁଳନ, ପାଗର ପରିବର୍ତ୍ତନ ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଖରାଦିନେ ଯେଉଁ ଖରା ହେଲା, ଲୋକ ତ୍ରାହି ତ୍ରାହି ଡାକ କଲେ, କଳକାରଖାନା ପରିଚାଳିଲା, ଗାଡ଼ି ଘୋଡ଼ା ବଢ଼ିଲା, ଲୋକ ସଂଖ୍ୟା ବଢ଼ିଲେ ଏବଂ କେବଳ ଗଛ ହିଁ ଆମକୁ ଯେଉଁ ଅମ୍ଳଜାନ ଦେଉଛି, ଆମେ କେବଳ ବିକଳ୍ପ ରକ୍ଷା ପାଇବା ପାଇଁ ସେଥିପାଇଁ ବାଲିଘର ଉଦ୍ୟମ କରିଛି। ପ୍ରତ୍ୟେକ ଗାଁ ଗାଁ ବୁଲି ମଠ, ମନ୍ଦିର, ସ୍କୁଲ, କଲେଜ ଇତ୍ୟାଦିରେ ଆମେ ଗଛ ଲଗାଇଛୁ। ଆଜି ମୁଁ ଖୁସି ଯେ ଏ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଆମେ ଏଠି ଯେଉଁ ଆମେ ପହଞ୍ଚିଛୁ ଜଗନ୍ନାଥପୁର ଠାରେ, ଆମେ ସାରଙ୍କର ଅନୁମତି ପାଇ ଆମେ ବୃକ୍ଷରୋପଣ କଲୁ, ସହଯୋଗ କଲୁ। ଆଶା କରି ଯେ ଏମିତି ଗଛ ବଞ୍ଚିବ। ମୋ ନାଁ ଡକ୍ଟର ଜୁଲିୟସ୍ ବେହେରା। ମୁଁ ନରୁଆ ପିଏଚ୍ସିରେ, ଜଗନ୍ନାଥପୁର ନରୁଆ ପିଏଚ୍ସିରେ ଡକ୍ଟର ସାର୍ ଯେଉଁ କାମ କରୁଛନ୍ତି, ବହୁତ ମହତ୍ କାମ କରୁଛନ୍ତି। ଆଉ ଏପଟ ଜାଗାରେ ଯେତେ ଖରା ହେଉଛି, ଆମର ଯେତେ ପଲ୍ୟୁସନ୍ ହେଉଛି, ଆଜିକାଲି ଗ୍ଲୋବାଲ୍ ୱାର୍ମିଂ ହେଉଛି, ତା'ର ବୃକ୍ଷରୋପଣ ହିଁ ତା'ର ଗୋଟେ ସଲ୍ୟୁସନ୍ ଅଛି। ତ ସେ ଅନୁସାରେ ଆମେ ଯେଉଁ ଗଛଟା ରୋପଣ ହେଇଛି, ତା'ର ପ୍ରପର୍ କେୟାର ନେବୁ। ସୁନ୍ଦର ଫାର୍ମାସିଷ୍ଟ ଅମୃତ ସେଠୀ। ଆଉ ଆଜି ଯେଉଁ ଗଛ ରୋପଣ କରାହେଲା ଆମର ବାଲିଘର ଫାଉଣ୍ଡେସନ୍ ତରଫରୁ, ମୁଁ ସେଠି ବହୁତ ଖୁସି। ଯାହା ହଉ, ଆମର ସରକାର ଯେଉଁ ପେସେଣ୍ଟ ଯେଉଁ ଆସୁଛନ୍ତି ଆମ ମେଡ଼ିକାଲକୁ, ତାଙ୍କର ଯେଉଁ ଅମ୍ଳଜାନ ଦରକାର, ତା ପାଇଁ ମଧ୍ୟ ବୃକ୍ଷରୋପଣ କରି ଆମକୁ ବହୁତ ଉତ୍ସାହିତ କଲେ ଆଉ ଆମେ ତାଙ୍କୁ ସହଯୋଗ କଲୁ। କୃତଜ୍ଞ ଯେ ଆମର ସ୍ୱାସ୍ଥ୍ୟ ବିଭାଗର ପରିଡ଼ା ବାବୁ ଏବଂ ସେଠୀ ବାବୁ ଯୋଗ ଦେଇ ଆମକୁ ବହୁତ ପ୍ରୋତ୍ସାହନ କଲେ, ନିଜେ ମଧ୍ୟ ବୃକ୍ଷରୋପଣରେ ସହାୟତା କରିଥିଲେ। ଯାହା ହଉ, ଆମେ ଯେଉଁ ବୃକ୍ଷ ଆଜି ରୋପଣ କଲୁ, ଲିମ୍ବ ବୃକ୍ଷ, କଳକ ବୃକ୍ଷ, ଏସବୁ ଛୋଟ ଛୋଟ ବୃକ୍ଷ ଅପେକ୍ଷା ବଡ଼ ବୃକ୍ଷର ପ୍ରୟୋଜନୀୟତା ଆବଶ୍ୟକ, ମାନେ ପ୍ରୟୋଜନୀୟତା ବହୁତ ଯଥେଷ୍ଟ। ତେଣୁ ଇଏ ଆମର ପାଣିପାଗକୁ ରକ୍ଷା କରିବ ଏବଂ ଆମର ଜୀବନଯାପନ ମଧ୍ୟ ସୁସ୍ଥ ରହିବ। ଏମିତି ଅନେକ ଜାଗାରେ ମଧ୍ୟ ଆମେ ସବୁ ଯଦି ଏଇଭଳି କାର୍ଯ୍ୟକ୍ରମ କରିପାରିବା, ତାହେଲେ ଆଜି ଗୋଟେ ବୃକ୍ଷ ଗୋଟେ ପୁତ୍ର ସହିତ ସମାନ। ପୁତ୍ରକୁ ଯେହେତୁ ପାଳନ ପୋଷଣ କରାଯାଏ ପୁତ୍ର ମାନଙ୍କୁ, ସେହିଭଳି ବୃକ୍ଷର ଦାୟିତ୍ୱ ବି ସମସ୍ତେ ସଚେତନ ହେବା ଦରକାର, ଯାହାଦ୍ୱାରା ଯେ ପୃଥିବୀ ସୁସ୍ଥ ସ୍ଥାପନ ହେବ। ଲେଙ୍କା, ସାମାଜିକ କର୍ମୀ। ଆମେ ଆଜି ବାଲିଘର ଫାଉଣ୍ଡେସନ୍ ତରଫରୁ ଶାଗବଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଉ ମିଳିତ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ଯାହା ବାସ୍ତବରେ ଆଜି ସାରା ଏ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ବର୍ତ୍ତମାନ ଏ ପାଗର ଅସନ୍ତୁଳନ ହେଉଛି ଆଉ ଅନିୟମିତ ବର୍ଷା ହେଉଛି, ଅସହ୍ୟ ଗରମ ହେଉଛି, ତାକୁ ଠିକ୍ କରିବା ପାଇଁ ହେଲେ ପ୍ରଥମ କଥା ହେଉଛି ଆମର ବୃକ୍ଷରୋପଣ ଆବଶ୍ୟକ। ମୁନ୍ନା ଭାଇ, ସେ ଆମ ଏ ଏରିଆରେ ପ୍ରତ୍ୟେକ ଉନ୍ନତିମୂଳକ କାମ କରନ୍ତି ଏବଂ ସିଏ ଆମ ମେଡ଼ିକାଲକୁ ଆସି ଆମକୁ ବହୁତ ସାହାଯ୍ୟ କଲେ। ତେଣୁକରି ଆମେ ଚାହୁଁଛୁ ତାଙ୍କ ପାଇଁ ଆଜିର ଯେଉଁ ବୃକ୍ଷରୋପଣ କରାଯାଇଛି ବାଲିଘର ଫାଉଣ୍ଡେସନ୍ ତରଫରୁ ଆଉ ପରିବେଶ ରକ୍ଷା କରିବା ପାଇଁ, ତେଣୁ ଫାଉଣ୍ଡେସନ୍ ପରିବେଶ ବାଲିଘର ଫାଉଣ୍ଡେସନ୍ ସେଇଠାରୁ ମୋତେ ବାଉରୀ ଫାଉଣ୍ଡେସନର ଚେୟାରମ୍ୟାନ୍ ଯିଏ ଅଛନ୍ତି କୈଳାସ ବାବୁ, ସେ ମୋତେ ବାରମ୍ବାର କହିଥିଲେ ଟିକେ ରହିବେ ଏବଂ ଆପଣ ଡକ୍ଟରଙ୍କୁ କହିବେ ରହିବା ପାଇଁ। ଡକ୍ଟର ପ୍ରଥମେ ଗଛ ପକାଇବେ, ତାପରେ ଆମେ ସବୁ ପକାଇବେ। ତାପରେ ଆଜି ସେଇ କାର୍ଯ୍ୟକ୍ରମ ହେଇଛି।